ନମସ୍କାର। ଆପଣମାନଙ୍କର ଆଜି ଗୋଟେ ଦୃଷ୍ଟି ଆକର୍ଷଣ କରିବି। ଏ ସମ୍ବାଦ ପେପରର 15 ଅଗଷ୍ଟ ଗୋଟେ ବାହାରିଛି, ଆପଣ ଦେଖନ୍ତୁ। ଖଣିରୁ ମିଳିବ ବିପୁଳ ଟଙ୍କା ଲେଖାଯାଇଛି ଏବଂ 2 ଲକ୍ଷ କୋଟି ଟଙ୍କା ମିଳିବ ଏବଂ ଏଥିରେ ଲେଖାଯାଇଛି, କେନ୍ଦ୍ର ସରକାରଙ୍କ ଦାବି ପ୍ରତ୍ୟାଖ୍ୟାତ, ଖଣି କମ୍ପାନୀକୁ ଝଟକା। ଅର୍ଥାତ୍ କେନ୍ଦ୍ର ସରକାର ଏହି ପ୍ରସ୍ତାବକୁ ବିରୋଧରେ ଛିଡ଼ା ହେଇଥିଲେ ସୁପ୍ରିମକୋର୍ଟରେ, କିନ୍ତୁ ସୁପ୍ରିମକୋର୍ଟ କହିଲେ ଯେ ନାଇଁ, ଏ 2 ଲକ୍ଷ କୋଟି ଟଙ୍କା 2005ରୁ ବକେୟା ଯୋଉଟା ଅଛି, ଯୋଉ ବକେୟା ଅଛି, ଖଣି କମ୍ପାନୀ ମାନେ ଓଡ଼ିଶାକୁ ଦେବେ, 2 ଲକ୍ଷ କୋଟି ଟଙ୍କା ମିଳିବ। ତେଣୁ ମୋହନ ସରକାର, ଆପଣ ଯୋଉ କହୁଛନ୍ତି, ଯୋଉ 80 ବର୍ଷରେ କହୁଛନ୍ତି 3000 ଟଙ୍କା 500 ଦେବେ ବୋଲି, 3000 ଦେବେ ବୋଲି, ସେଟା ବର୍ତ୍ତମାନ 60 ବର୍ଷରୁ କରନ୍ତୁ, 60 ବର୍ଷରୁ କରନ୍ତୁ। କାହିଁକି ନା ପଇସା ଆପଣଙ୍କର ଅଛି, ପଇସା ମିଳିବ। ଆପଣ 42,000 କୋଟି ଟଙ୍କା ଲୋନ୍ କରିଛନ୍ତି, ସେଇ 3000 ଦେବା ସହିତ 300